ଗପଟି ଶୁଣିବା ଗାଇବା ଗୀତ। ଠେକୁଆ କଇଁଛ ଦୁଇଟି ମିତ, ହସି ଖେଳି ବୁଲି ଗାଆନ୍ତି ଗୀତ। ଠେକୁଆ କହେ ବଣରାଇ ଯେ ମୋ ପରି କେହି ନାହିଁ ଦୌଡ଼ାଳି, କଇଁଛ ଧୀର ଚାଲି ଦେଖି ଠେକୁଆ ହସି ମାରଇ ତାଳି। ଠେକୁଆ କହେ ଆରେ କଇଁଛ ଦୌଡ଼ ଲଗା ସାଙ୍ଗରେ ମୋର, ଜିତିବୁ ଯଦି ଦୌଡ଼ରେ ମୋତେ ମାନିବି ତୋତେ ଗୁରୁ ମୋହର। କଇଁଛ ଦେଲା ଅଳ୍ପ ହସି, ଦୁଇ ସଙ୍ଗାତ ଦୌଡ଼ିଲେ ମିଶି ଡେଇଁ ଡେଇଁକା ଯାଇ। ଅଧା ବାଟରେ ଠେକୁଆ ଦେଲା ପଛକୁ ଟିକେ ଚାହିଁ, କଇଁଛ କାହିଁ କେତେ ପଛରେ ଜମାରୁ ଦିଶୁ ନାହିଁ। ଆଗରେ ଦେଖି ଗଛର ଛାଇ ବିଶ୍ରାମ ନେଲା ଠେକୁଆ ଯାଇ। ଥଣ୍ଡା ପବନ ବାଜିଲା ଯେବେ ଠେକୁଆ ଶୋଇଲା ନିଦେ, କଇଁଛ ଆସି ପହଞ୍ଚିଗଲା ଧୀର ଧୀର ପାଦେ। କଇଁଛ ପାଦ ଧୀର ଶବଦ, ଠେକୁଆର କାହୁଁ ଭାଙ୍ଗିବ ନିଦ। କଇଁଛ ଦେଲା ଡାକି ଉଠ ସଙ୍ଗାତ ବାଟ ସରିନି ଆହୁରି ଅଛି ବାକି। କଇଁଛ କହେ ଠେକୁଆ ଭାଇ ଆଉ କି ଦୌଡ଼ି ପାରିଲ ନାହିଁ, ନିଦେ ପଡ଼ିଛ ଶୋଇ। ନିଦ ଛାଡ଼ି ହେ ସଙ୍ଗାତ ଆସ ଦୌଡ଼ିବା ସାଙ୍ଗ ହୋଇ। କଇଁଛ କଥା ଶୁଣି ଠେକୁଆ ନିଦରୁ ଉଠି ହେଲା ଭକୁଆ। ଚୁନା ହୋଇଲା ଗରବ ତାର, ଭୁଲ ମାଗିଲା ନୁଆଇଁ ଶିର। କଇଁଛ କହେ ହସି ଆସ ସଙ୍ଗାତ ଘରକୁ ଯିବା ଖେଳିବା ଦୁହେଁ ମିଶି।